ଆମର ଆଜି 13 ତାରିଖ ଦିନ ବି ଆମର ସେବାୟତ ମାନଙ୍କର ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ସେମାନେ ସୁରୁଖ ଭାବରେ ଦର୍ଶନ କରୁଛନ୍ତି। ତାପରେ ସାଟର୍ଡେ ଓ ସଣ୍ଡେ ଆମେ ସଟ୍ଡାଉନ୍ ଯୋଗୁଁ ଅର୍ ସାନିଟାଇଜେସନ୍ ଯେଉଁ ଟେମ୍ପଲ୍ ପେ ମାଇସେଜର ହେବ ସେଇଟାକୁ କରିବୁ। ତାପରେ 16ରୁ 20 ଆମର ପୁରୀ ଟାଉନ୍ ଏରିଆର ଯେଉଁ ଲୋକ ଅଛନ୍ତି ସେମାନେ ୱାର୍ଡ ୱାଇଜ୍ ଡିଭାଇଡ଼ ହୋଇକରିକି ତାଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ସବୁ ପ୍ରକାରର କୋଭିଡ଼ ପ୍ରିକସନ୍ ଯେମିତି ହ୍ୟାଣ୍ଡ ସାନିଟାଇଜେସନ୍, ମାସ୍କ ବ୍ୟବସ୍ଥା, ସୋସିଆଲ୍ ଡିଷ୍ଟାନ୍ସିଂ, କ୍ୟୁ ବ୍ୟବସ୍ଥା, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। ଅର୍ ସବୁ ଆମର ଟାଉନ୍ ଏରିଆର ଲୋକମାନଙ୍କର ପାଇଁ ୱାର୍ଡ ୱାଇଜ୍ ଆମେ ଭାଗ କରିଦେଇଛୁ କି କୌଣସି ଦିନ ଅଧିକ ଗହଳି ହେବନି, ଆମେ ଇକ୍ୱାଲି ଡିଭାଇଡ଼ କରିକି ଲୋକମାନଙ୍କୁ ଦର୍ଶନର ସୁଯୋଗ ଦେଉଛୁ। କେତୋଟି କିଓସ୍କ ହୋଇଛି ଏବଂ କିଭଳି ଭାବରେ ସେଠି ଯାଞ୍ଚ ଆମର ନିୟୋଜିତ ହେବେ? ଟୋଟାଲ 8ଟା କିଓସ୍କ ଆମେ ରେଡି କରିଛୁ ଏଣ୍ଟ୍ରି ପଏଣ୍ଟରେ, ଯେଉଁଠି ଆମର ଆଇଟି ଇକ୍ୱିପମେଣ୍ଟ ଲାଗୁଛି। ଯେଉଁମାନେ ବି ଆସିବେ ସେମାନଙ୍କୁ ତାଙ୍କର 16ରୁ 20 ଭିତରେ ତାଙ୍କର ରେସିଡେନ୍ସ ପ୍ରୁଫ୍ ଦେଖାଇବାକୁ ପଡ଼ିବ। ରେସିଡେନ୍ସ ପ୍ରୁଫ୍ କି ସେମାନେ ପୁରୀ ଟାଉନ୍ର ଲୋକ ଅଛନ୍ତି, ପୁରୀ ଟାଉନ୍ ଏରିଆରେ ରହୁଛନ୍ତି, ସେଇଟାକୁ ଆମେ ସ୍କାନିଂ କରିକି ଅପଲୋଡ଼ କରିବୁ ରେକର୍ଡ ରଖିବା ପାଇଁ। ତାପରେ 23rd ଅନୱାର୍ଡ଼ ଯେଉଁମାନେ ଆସିବେ ସେମାନଙ୍କର ପାଇଁ ଆଇଡି ପ୍ରୁଫ୍ ଦରକାର ରହୁଛି, ଅର୍ ତାଙ୍କର RT-PCR ନେଗେଟିଭ୍ ରିପୋର୍ଟ 96 ଆୱାର୍ସ ପ୍ରାୟର କିମ୍ବା ତାଙ୍କର ଡବଲ ଡୋଜ୍ ଇମ୍ୟୁନାଇଜେସନ୍ ଦରକାର ରହୁଛି। 23 ତାରିଖରେ ଆପଣଙ୍କର ଯଦି ପୁରୀ ଆଇ କାର୍ଡ ଦେଖେଇବେ ନା ନାଇଁ ଡବଲ ଡୋଜ୍? ଆମର 23rd ପରେ ସମସ୍ତଙ୍କର ପାଇଁ ସମାନ ରୁଲ୍ ଅଛି, ଯିଏ ବି ଆସିବେ ତାଙ୍କୁ ତାଙ୍କର ଆଇଡି ପ୍ରୁଫ୍ ଅର୍ RT-PCR କିମ୍ବା ଡବଲ ଇମ୍ୟୁନାଇଜେସନ୍ ସାର୍ଟିଫିକେଟ୍ ଦେଖାଇବ। ସାର୍, ଦିବ୍ୟାଙ୍ଗମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଉଛି 23 ତାରିଖଠାରୁ ଦର୍ଶନରେ? ଆମର ଡିଫରେଣ୍ଟଲି ଏବଲ୍ଡ ଲୋକଙ୍କ ପାଇଁ ଆମେ ସେପରେଟ୍ କ୍ୟୁ ବ୍ୟବସ୍ଥା କରିଛୁ, ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା ବି କରିଛୁ, ଅର୍ ଭଲଣ୍ଟିୟର ବ୍ୟବସ୍ଥା ବି କରିଛୁ। ଯେଉଁମାନେ ବି ଦିବ୍ୟାଙ୍ଗ ଜଣ ଆସିବେ ସେମାନଙ୍କୁ ଯଦି ହ୍ୱିଲ୍ ଚେୟାର ଦରକାର ପଡ଼ୁଛି ବା କିଛି ସପୋର୍ଟ ଦରକାର ପଡ଼ୁଛି, ଆମର ଏଣ୍ଟ୍ରି ପଏଣ୍ଟରୁ ଆମେ ସିଂହଦ୍ୱାର ପର୍ଯ୍ୟନ୍ତ ସେମାନଙ୍କୁ ସ୍ମୁଥଲି ଆଣିବୁ।